ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆଜି ତିନୋଟି ବିଷୟରେ ଆମମାନେ ଶିଖିବା ଯେ ଶୈତାନ ଜଣେ ବିଶ୍ୱାସୀ ପାଖରୁ ସବୁବେଳେ ଏହା ରହିଥାଉ ବୋଲି ଚାହିଁଥାଏ। ପ୍ରଥମଟି ହେଲା ଯେ ପ୍ରକାର ଆମ୍ଭେମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉ। ଦ୍ୱିତୀୟଟି ହେଲା ପରମେଶ୍ୱରଙ୍କ ଉପରେ ଯେ ପ୍ରକାର ଆମମାନେ ସନ୍ଦେହ କରୁ। ତୃତୀୟଟି ହେଲା ଯେ ଆମେମାନେ ଭୟର ଜୀବନ ଅତିବାହିତ କରୁ। ପ୍ରିୟ ବନ୍ଧୁଗଣ, ଆମେମାନେ ମନେ ରଖିବା ଯେ ପରମେଶ୍ୱରଙ୍କୁ ସନ୍ଦେହ କରିବା ଭଳିଆ ଏମିତି କୌଣସି ବି ବିଷୟ ନାହିଁ। ଯଦି ଆମମାନେ ପ୍ରାର୍ଥନା କରୁଛୁ, ତାହା ପାଇଅଛୁ ବୋଲି ଯଦି ବିଶ୍ୱାସ କରିବା, ତାହା ଆମମାନଙ୍କ ନିମନ୍ତେ ହେଇଯିବ। ଆଉ ବାକ୍ୟରେ ଲେଖା ଅଛି, ପରମେଶ୍ୱର ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, ଏହା ମନେ ରଖିବା। ଆଉ ତୃତୀୟଟି ହେଲା, ଯଦି ଆମେମାନେ ଯାକୁବ 4 ପର୍ବର 7 ପଦରେ ଯେ ପ୍ରକାର ଲେଖାଯାଏ ଯେ ଈଶ୍ୱରଙ୍କର ବାକ୍ୟ ଯଦି ଆମମାନଙ୍କ ଜୀବନରେ ଅଛି, ଆଉ ଯଦି ଆମେମାନେ ସେଇ ବାକ୍ୟ ପ୍ରତି, ଈଶ୍ୱରଙ୍କ ପ୍ରତି ବଶୀଭୂତ ଅଟୁ, ତାହେଲେ ଶୈତାନ ଆମମାନଙ୍କ ଠାରୁ ପଳେଇଯିବ। Praise the Lord.